ଭକ୍ତକବି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ଭାଗବତ ଗୀତା ଗୋପଲୀଳା ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦି ଅନାଦିନାଥର ନନ୍ଦନ ଅମୃତ ପାନେ ତୋ ସମାନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜ ସୋମସୁନ୍ଦରୀ ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ। ଉଦୟ ରବି ଜିଣି ତେଜ ସୁନ୍ଦର ସହି ଚତୁର୍ଭୁଜ କୁଣ୍ଡଳୀ କୁଣ୍ଡଳ ଶଶୀ ଦିନକର ନକ୍ଷତ୍ର ମାଳା ହୃଦେ ହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରି ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ମାନ ବିଷୟ ବ୍ୟାସକୁ ମୋର ପାଦ ଧରି କହି ପରୀକ୍ଷା ଦଣ୍ଡଧାରୀ ଭମୁନି ହୋଇବ ସଦୟ ମୋ ଚିତ୍ତ ରହୁ ତୋର ପାଏ ପାଣ୍ଡବ କୁଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ ଦ୍ରୋଣକୁ ମୋର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ଭଗବାନ ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖେ ପଙ୍କଜ ତର ଯତ କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବ ବାରି ପାଣ୍ଡବେ ଯାହା ବିଶ୍ୱାସ ତରିଲେ କୁରୁବଳ ତ୍ରାସୁ ବତ୍ସ ଚରଣେ ଜନେ ଜଳ ହେଳେ କରିଲେ କୁରୁବଳ ଯାହାର ଚରିତ କହନ ଧ୍ୟାନେ ଭାବନ୍ତି ମୁନିଜନ ଭବସାଗର ପରମାଦ ବିଷୟ ବିଷୟକୁ ଏ ଗତ ଚଣ୍ଡାଳେ ବ୍ରହ୍ମ ଯାଇଁ ଲୋକ କେ ଶୁଣି ହୋଇବ ବିମୁଖ ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ଦି ରହି ମାୟା ମନୁଷ୍ୟ ରୂପେ ଯତ ନିବେଦି କଲେ ମୃତ ମୃତ ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାର କଲି ବ୍ରହ୍ମଚିତ ଭମୁନି କହିବା ଏମନ୍ତ ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୁଳେ ଯଦୁବଂଶେ ଜନ୍ମ ହୋଇଲେ ଦେବଅଂଶେ ନୀଳ ଧବଳ ରୂପ ଧରି ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ ବେନି ଉଦରେ ଏକ ଦେହ ଭମୁନି ଭେଳିବା ସନ୍ଦେହ କେବଣ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ ଭକ୍ତକୁ ତାରିବାର ଆଶେ ରମିଲେ ବାଳକ ବିଶ୍ୱାସେ ପୁଣି ହିଁ କେତେ ଦିନ ହରି ମିଳିଲେ ମଥୁରା ନଗରୀ ଜଗତ ଜନକର ଗୁରୁ ଯାହାର ମହିମା ମହାମେରୁ କିମ୍ପା ଅନୀତି ଆଚରିଲେ ସଦର ମଉଳା ମାଇଲେ ଏ କି ତାଙ୍କର ପରିମାଣ ଯାହାଙ୍କ ନାମ ନାରାୟଣ ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି ଏ ଆଦି ଯେତେକ ଚରିତ ଭମୁନି କହେ ସଚିତ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲି ଆହାର ହରିଚରିତ ସୁଧାବାରି ତୋର ବଦନୁ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସମରଥା କୃଷ୍ଣ ଚରଣେ ଦେଇଛି କହନ୍ତି ଶୁଣ ଭାଗବତ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ କ୍ଷତି ଗୋବିନ୍ଦ ତାର ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତୋତେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ ଶ୍ରୋତା ବଳତା ସେ ପଚାରି ଏ ତିନି ଜଣ ଯାଆନ୍ତି ତରି ତା ପାଦ ଗଙ୍ଗା ଜଳ ଜନେ ତାରଇ ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପନାଶ ତେଣୁ ମୋ ଚିତ୍ତ ପରକାଶ କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥରହରେ ଭାରାରେ ଚଳି ନ ପାରଇ ଅଧରୁ ରୁଧିର ବହଇ ଦିନିକ ବିଚାରଇ ବସି କେ ମୋତେ ଶରୀର ଆଶ୍ୱାସେ ଛାଡ଼ିବି ସଂସାର ଧାରଣ ବ୍ରହ୍ମରେ ପଶିବି ଶରଣ। ମାୟା ସୁଭରି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବବଳ ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି ରୂପ ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେହ ନ ପାଇଲେ ଅନେକ ମତେ ଧ୍ୟାନ ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ୍ନ ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା ସମାଧି ବସିଲେ ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ ନିଦ୍ରାର ବେଳେ ନରହରି ସ୍ୱପନ କହିଲେ ମୁରାରି ବ୍ରହ୍ମାକୁ ଦିଶିଲା ସପନ କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଦାତା ମୁଁ ଯେ ଜଗତ ପିତାମାତା ସକଳ ମୋହର ଭିଆଣ କେବଳ ଦେଲି ପରିମାଣ ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ପରି ଦେବ ବିଚାରି ସୃଷ୍ଟି କାଳେ ମେଦିନୀ ଠାରେ କିମ୍ପା ମାଳି ମୁଁ ତାହା ଜାଣଇ ସେ ସର୍ବ ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ତେବେ ଯାଅ ମଞ୍ଚମଣ୍ଡଳେ ଯତ ହୁଅ ଯାଦବେ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପୀ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭୁକ୍ତ ଭକ୍ତଜନଙ୍କୁ ଉଦ୍ଧାରିବି ପୁଣି ହିଁ ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ରେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ। କହି ହୋଇଲେ ଅନ୍ତର୍ଦ୍ଧାନ ସ୍ୱପ୍ନେ ଚେତି ଦେବବର କହିଲେ ଦେବଙ୍କ ଆଗର। ଶୁଣି ସନନ୍ଦ ଦେବଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ଦେବବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟ ଅବତରି ଗୋପୀ ଯାଦବ ଦେହ ଧରି ହୋଇବୁ ଏ ଆମ୍ଭର ସତ୍ୟ। କି କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି। ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳା ହିଁ ଅନନ୍ତ ଆଗେ ହୋଇବ ଗର୍ଭଗତ। ମାୟାର ଯୋଗବଳେ ହରି ଦେବକୀ ଗର୍ଭ ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ। ବାସବତ୍ସଳ ଭାବଗ୍ରାହୀ ଆପଣା ପ୍ରଭୁ ଜଗନ୍ନାଥ। ଦେବକୀ ଗର୍ଭେ ହେବେ ଜାତ ଦୁର୍ଗାଙ୍କୁ ଯଶୋଦାର କୋଳେ। ଜାତ କରିବେ ଯୋଗ ବଳେ ଏମନ୍ତ ଧରିବେ ସଂସାର। ଦାସବତ୍ସଳ ଦାମୋଦର ଶୁଣିଣ ବିଧାତା ବଚନ। ଦେବେ ଆନନ୍ଦ କଲେ ମନ ଚାହିଁଲେ ଧରଣୀ ବଦନ। କହନ୍ତି ଧନ୍ୟ ତୋ ଜୀବନ ତୋର ଉପରେ ଚକ୍ରଧାରୀ। ମନୁଷ୍ୟ ଦେହେ ଅବତରି ନାଶିବେ ତୋର ଦୁଃଖ ରାଶି। ଆମ୍ଭେ ଦେଖିବୁ ବ୍ରହ୍ମରାଶି ମହୀ ଆଶ୍ୱାସି ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହୀପତି ଯେମନ୍ତ କଲେ ଲକ୍ଷ୍ମୀପତି। ହରି ଚରଣେ ଦେଇ ଚିତ୍ତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମସ୍କନ୍ଧେ ଦେବ କ୍ଷୀରାର୍ଣ୍ଣବ ଗମନେ କୃଷ୍ଣପ୍ରସନ୍ନେ ନାମ ପ୍ରଥମାଧ୍ୟାୟଃ।